ସବୁଆଡ଼େ ଭାଇରାଲ ହେଉଛି ଏଇ ଖବରଟି। ବଦଳିବ ଯୁକ୍ତ 2 ପରୀକ୍ଷା ଢାଞ୍ଚା। ସତରେ କ'ଣ ବଦଳିବ? କ'ଣ ରହିବ ଯୁକ୍ତ 2 ପରୀକ୍ଷା ଢାଞ୍ଚା? କେବେଠାରୁ ହବ? ତେଣୁ ଏଇଠି ଲେଖା ହେଇଛି ଏକ ପ୍ରଶ୍ନପତ୍ରରେ ସମସ୍ତ ୟୁନିଟ୍ରୁ ଆସିବ ପ୍ରଶ୍ନ। ତ ସମସ୍ତ ୟୁନିଟ୍ରୁ ଆସିବ ମାନେ 1ରୁ 5 ୟୁନିଟ୍ ପର୍ଯ୍ୟନ୍ତ। ଆଚ୍ଛା, ତାହେଲେ ଶିକ୍ଷାବର୍ଷ ଆରମ୍ଭରୁ ହେବ ଫର୍ମ ପୂରଣ। ଶିକ୍ଷାବର୍ଷ ଆରମ୍ଭରୁ ହେବ ଫର୍ମ ପୂରଣ, ଅର୍ଥାତ୍ କ'ଣ ନା କେଉଁ ବେଳରୁ ଲାଗୁ ହେବ ନା 2025-26ରୁ ଲାଗୁ ହେବ ନୂଆ ସିଲାବସ୍। ନୂଆ ସିଲାବସ୍ ମାନେ 2025-26ରୁ ଲାଗୁ ହେବ, ଅର୍ଥାତ୍ 24-25, 25ରେ ଯେଉଁମାନେ ବୋର୍ଡ଼ ପରୀକ୍ଷା ଦେବେ, ତାଙ୍କ ପାଇଁ ସେଇ ପୁରୁଣା ସିଲାବସ୍ ରହିବ। ତ 25-26ରୁ ଲାଗୁ ହେବ ସିଲାବସ୍। ଏବଂ ଆଉ କ'ଣ କରାଯିବ ଦେଖିବା ପିଲାମାନେ। ପ୍ରଶ୍ନପତ୍ରରେ ସମସ୍ତ ୟୁନିଟ୍ରୁ ଆସିବ ପ୍ରଶ୍ନ। ଶିକ୍ଷାବର୍ଷରୁ ଆରମ୍ଭ ହେବ ଫର୍ମ ପୂରଣ। 25-26ରୁ ଲାଗୁ ହେବ ନୂଆ ସିଲାବସ୍। ଦେଖିବା କ'ଣ ଅଛି ଏଇଠି। ପିଲାମାନେ, ତୁମେ ଯଦି ଦେଖିବ କ'ଣ ପରିବର୍ତ୍ତନ କରିବାକୁ ଚାହୁଁଛି ମାନେ +2 ସ୍ତରରେ ସିବିଏସ୍ଇ ଢାଞ୍ଚା ଅନୁଯାୟୀ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ କଥା, ସିବିଏସ୍ଇ ଢାଞ୍ଚା ଅନୁଯାୟୀ ପ୍ରଶ୍ନପତ୍ର ପ୍ରସ୍ତୁତ ହେବ। ତାହେଲେ ସିବିଏସ୍ଇକୁ ଫଲୋ କରୁଛି ସିଏଚ୍ଏସ୍ଇ। ତ ବିଷୟର ପ୍ରତି ୟୁନିଟ୍ ଅନୁଯାୟୀ ପ୍ରଶ୍ନପତ୍ରରେ ସଂକ୍ଷିପ୍ତ ପ୍ରଶ୍ନ ପଡ଼ିବ। ତ ସଂକ୍ଷିପ୍ତ ପ୍ରଶ୍ନ ଉପରେ ବେଶୀ ମାଡ଼ ଦିଆଯିବ। ଫଳରେ ପାଠପଢ଼ା ସମୟରେ ପିଲାମାନେ ସମସ୍ତ ବିଷୟକୁ ସମାନ ଭାବେ ଗୁରୁତ୍ୱ ଦେଇକରି ପଢ଼ିବେ। ତେଣୁ 100 ମାର୍କ ପରୀକ୍ଷାରେ ଛାତ୍ରଛାତ୍ରୀ 80% ସଂକ୍ଷିପ୍ତ ଉତ୍ତରମୂଳକ ଆସିବ। ସଂକ୍ଷିପ୍ତ ଉତ୍ତରମୂଳକ କହିଲେ ଲଙ୍ଗ କ୍ୱେଶ୍ଚନକୁ ଛାଡ଼ିଦେଲେ, ଅର୍ଥାତ୍ କ'ଣ ନା ଏମ୍ସିକ୍ୟୁ ପ୍ରଶ୍ନ, ଫିଲ୍ ଇନ୍ the blanks ପ୍ରଶ୍ନ, 1 ମାର୍କିଆ ପ୍ରଶ୍ନ, 2 ମାର୍କିଆ ପ୍ରଶ୍ନ, ଏଗୁଡ଼ିକ ସବୁ। ଠିକ ଅଛି। ତ ଦେଖିବା, ପ୍ରଶ୍ନପତ୍ରରେ 50% ମାର୍କର ମଲ୍ଟିପୁଲ ଚଏସ୍ ରହିବ। ବହୁତ ବଢ଼ିଆ ହେବ, ପିଲାମାନେ ବହୁତ ଖୁସି ହେଇଯିବେ, କାହିଁକିନା 50% ମାର୍କର ମଲ୍ଟିପୁଲ ଚଏସ୍ ରହିବ। ତାହେଲେ ପିଲାମାନେ ବହୁତ ପ୍ରିପାରେସନ୍ ହେବେ, ପ୍ରସ୍ତୁତି ହେବେ। ଏବଂ ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍ ଦେଖ, 50% ଯଦି ଏମ୍ସିକ୍ୟୁ ରହିବ, ସର୍ଟ କ୍ୱେଶ୍ଚନ୍ ମାନେ 2 ମାର୍କିଆ ଏବଂ 1 ମାର୍କିଆ ପ୍ରଶ୍ନ କିମ୍ବା 3 ମାର୍କିଆ ପ୍ରଶ୍ନ ଯାହା ବି ହଉ, ସେଇଟା 30% ରହିବ। ଆଉ 20% ମାତ୍ର ଲଙ୍ଗ କ୍ୱେଶ୍ଚନ୍ ରହିବ। ତେଣୁ 20% ଅର୍ଥାତ୍ କ'ଣ ନା 100ରୁ ମାତ୍ର 20-25 ମାର୍କର ଲଙ୍ଗ କ୍ୱେଶ୍ଚନ୍ ରହିବ। ତେଣୁ ହାରାହାରି 30% ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିବ। ପିଲାଙ୍କ ପାଇଁ ଅଧିକ ଅପସନ୍ ମିଳିବ, ବହୁତ ଗୁଡ଼ିଏ ବିକଳ୍ପ ମିଳିବ। ଏଇଟା ନ କଲେ ସେଇଟା କରିପାରିବ, ସେଇଟା ନ କଲେ ସେଇଟା କରିପାରିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 କିମ୍ବା 3 ମାର୍କ ରହିବ, ଯେଉଁଟାକି ସଂକ୍ଷିପ୍ତ ପ୍ରଶ୍ନ। ଆଉ ପ୍ରଶ୍ନପତ୍ରରେ ମାତ୍ର 20% ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ତାହେଲେ ଏଇ ଢାଞ୍ଚା କେବେଠୁ ଲାଗୁ ହେବ? ସିଲାବସ୍ ତ ଲେଖା ହେଇଗଲା, କେବେଠୁ ଲାଗୁ ହେବ? 2025-26ରୁ ଲାଗୁ ହେବ ସିଲାବସ୍। ଯଦି ସିଲାବସ୍ 2025-26ରୁ ଲାଗୁ ହେବ, ତାହେଲେ ଏଇଟା ମଧ୍ୟ 25-26ରୁ ଲାଗୁ ହେବ। ତେଣୁ ଦେଖିବା କୌଣସି ରୀତିମତ କୌଣସି ଜିନିଷ ଲେଖା ହେଇଛି କି। ପିଲାଙ୍କ ପାଇଁ ଅଧିକ ଅପସନ୍ ରହିବ ଆମେ ପଢ଼ିଲେ। ଅନ୍ୟପକ୍ଷରେ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଆଗୁଆ ଫର୍ମ ପୂରଣ କରାଯିବ। ତେଣୁ ଫର୍ମ ପୂରଣ ଆଗୁଆ ହେବ। ତେଣୁ ଫର୍ମ ଫିଲ୍ଅପ୍ରୁ ଯଦି ଫର୍ମ ଫିଲ୍ଅପ୍ ଅଗଷ୍ଟ ମାସରେ ହୁଏ, ଦେଖ ଲେଖା ହେଇଛି, ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଏକ୍ସ ରେଗୁଲାର, ରେଗୁଲାର ଛାତ୍ରଛାତ୍ରୀଙ୍କର ଫର୍ମ ପୂରଣ ହେବ। ଅର୍ଥାତ୍ ଅଗଷ୍ଟ ମାସରେ ଏକ୍ସ ରେଗୁଲାର, ସେପ୍ଟେମ୍ବର ମାସରେ ରେଗୁଲାର ପିଲାଙ୍କର, ଛାତ୍ରଛାତ୍ରୀଙ୍କର ଫର୍ମ ପୂରଣ କରାଯିବ। ଏତେ ଦିନ କ'ଣ କରିବେ ପିଲାମାନେ? ଏତେ ଦିନ କଲେଜରେ ପାଠ ପଢ଼ିବେ। ଆଗରୁ କ'ଣ ହେଉଥିଲା? ନଭେମ୍ବର ଡିସେମ୍ବରରେ ଫର୍ମ ଫିଲ୍ଅପ୍ ହେଉଥିଲା, ପିଲାମାନେ ପଳେଇ ଯାଉଥିଲେ, ଆଉ ପାଠ ପଢ଼ୁନଥିଲେ କଲେଜରେ। ତେଣୁ ବହୁତ ଜିନିଷ, ବହୁତ ସିଲାବସ୍ ସରୁନଥିଲା। ତେଣୁ ଏବେ କ'ଣ ହେବ ନା ଅଗଷ୍ଟ ସେପ୍ଟେମ୍ବରରେ ପ୍ରଥମରୁ ଯଦି ତାଙ୍କର ଫର୍ମ ଫିଲ୍ଅପ୍ ହେଇଯାଏ, ପୁରା ଏନରୋଲମେଣ୍ଟ ହେଇଯାଏ, ନାଇଁ, ଏନରୋଲମେଣ୍ଟ ଅନୁସାରେ ଫର୍ମ ଫିଲ୍ଅପ୍ ହେଇଯାଏ, ତାହେଲେ କ'ଣ ହେବ ନା ତୁମର ଛାତ୍ରଛାତ୍ରୀମାନଙ୍କର ଫର୍ମ ପୂରଣ ହେବ। ଏବଂ ଦେଖ ପିଲାମାନେ, ଏଇଠି ଫର୍ମ ପୂରଣ ହୋଇଯିବ ଅଗଷ୍ଟ ସେପ୍ଟେମ୍ବର, ମାନେ ଏଇ ବର୍ଷରୁ। କାହିଁକିନା ଗୋଟେ ନୋଟିଫିକେସନ୍ ବାହାରିଛି, ଗୋଟେ ନୋଟିସ୍ ବାହାରିଛି, ପିଲାମାନେ ଫର୍ମ ଫିଲ୍ଅପ୍ରେ କେତେ ପଇସା ଦେବେ, କ'ଣ କରିବେ। ଅଗଷ୍ଟ ସେପ୍ଟେମ୍ବରରେ ତୁମର ଫର୍ମ ଫିଲ୍ଅପ୍ ହେଇଯିବ। ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ତୁମକୁ କହିଦିଏ ପିଲାମାନେ, ଅଗଷ୍ଟ ସେପ୍ଟେମ୍ବରରେ ଫର୍ମ ଫିଲ୍ଅପ୍ ହେବ ରେଗୁଲାର, ଏକ୍ସ ରେଗୁଲାର ଦୁଇ ଜଣଙ୍କର। ତ ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀମାନଙ୍କୁ କେବଳ ଆଡମିଟ୍ କାର୍ଡ଼ ଗ୍ରହଣ କରିବାକୁ ହେବ। ନଭେମ୍ବର ପ୍ରଥମ ସପ୍ତାହରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଇଣ୍ଟରନାଲ ଟେଷ୍ଟ ଅନୁଷ୍ଠିତ ହେବ। ତେଣୁ ନଭେମ୍ବର ମାସରେ ତୁମର ଆଉ ରହିବ ନାହିଁ ଫର୍ମ ଫିଲ୍ଅପ୍। ତେଣୁ ନଭେମ୍ବର ପୂର୍ବରୁ ଫର୍ମ ଫିଲ୍ଅପ୍ ସରିଯିବ, ପାଠପଢ଼ା କଲେଜରେ ଚାଲିବ ଏବଂ ନଭେମ୍ବର ମାସରେ ଇଣ୍ଟରନାଲ ପରୀକ୍ଷା ହେବ। ଇଣ୍ଟରନାଲ ପରୀକ୍ଷା ହେବ ଏବଂ ତାପରେ ତୁମେ ଘରେ ପାଠ ପଢ଼ିପାରିବ। ତ ନଭେମ୍ବର ମାସରେ ଇଣ୍ଟରନାଲ ପରୀକ୍ଷା ହେବ ଏବଂ ଜାନୁଆରୀରେ ମଧ୍ୟ ଇଣ୍ଟରନାଲ ପରୀକ୍ଷା ହେବ। ଦେଖ। ଦୁଇଟି ଇଣ୍ଟରନାଲ ପରୀକ୍ଷା ହେବ। ଗୋଟିଏ ମାସ ପୂର୍ବରୁ ପରୀକ୍ଷା ସୂଚୀ ଜାରି କରାଯିବ, ପରିଷଦ ନିଷ୍ପତ୍ତି ନେଇଛି। ଯୁକ୍ତ ଦୁଇ ଥିଓରି ପରୀକ୍ଷା 2025, ଦେଖ 2025 ଲେଖିଲେ, ଯୁକ୍ତ ଦୁଇ ଥିଓରି ପରୀକ୍ଷା 2025 ସୁଦ୍ଧା ଶେଷ କରାଯିବ। ମାନେ 2025 ସୁଦ୍ଧା ମାନେ 2025 ମାନେ କ'ଣ? ଫେବୃଆରୀରେ ଆରମ୍ଭ ହେବ। ଠିକ୍ ଅଛି। ଏଥର ମଧ୍ୟ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗ ବିଷୟଗୁଡ଼ିକର ପରୀକ୍ଷା ଏକ ସାଙ୍ଗରେ ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା ଆଉ ଫେବୃଆରୀରେ କ'ଣ ହେବ ନା ଯୁକ୍ତ ଦୁଇ ପରୀକ୍ଷା ହେବ, ବୋର୍ଡ଼ ପରୀକ୍ଷା ହେବ। ତେଣୁ କେବଳ ସେତିକି ନୁହେଁ, ଯୁକ୍ତ ଦୁଇ ପାଠ୍ୟକ୍ରମରେ ମଧ୍ୟ ପରିବର୍ତ୍ତନ ଆଣିବା ଦିଗରେ ପରିଷଦ କାର୍ଯ୍ୟ ଆରମ୍ଭ କରିଛି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ବିଭିନ୍ନ ବିଷୟର କମିଟି ଏକାଧିକ ବୈଠକ କରି ବ୍ୟାପକ ଆଲୋଚନା କରିଛି। ଏନ୍ସିଇଆରଟି ଆଧାରରେ ବା ସିବିଏସ୍ଇର ପାଠ୍ୟଖସଡ଼ା ପ୍ରସ୍ତୁତି କରାଯାଉଛି। ସେହି ଆଧାରରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଯେବେ ଯେତିକି ପାଠ ଖସଡ଼ା ଶିକ୍ଷା ଗ୍ରହଣ କରୁଛନ୍ତି, ତାହାକୁ ଆହୁରି ହ୍ରାସ କରାଯିବ, ମାନେ ସିଲାବସଟା ଆହୁରି କମ୍ କରାଯିବ। ସେଇଟା 25-26ରୁ ଲାଗୁ ହେବ ସିଲାବସଟା। କିନ୍ତୁ ତୁମର କୋଶ୍ଚିନ୍ ପ୍ୟାଟର୍ନ ଏବଂ ତୁମର ମାନେ ପରୀକ୍ଷାର ଫର୍ମ ଫିଲ୍ଅପ୍ ଏଗୁଡ଼ିକ ସବୁ ଏ ବର୍ଷରୁ ଲାଗୁ ହେଇଯିବ। ବର୍ତ୍ତମାନ ସମୟରେ ଧନ୍ଦାମୂଳକ କଥା ଲେଖା ହେଇଛି, ଆମେ ସେଟା ଆଲୋଚନା କରିବାନି। କିନ୍ତୁ ଗୋଟିଏ ଜିନିଷ ଆମେ ଆଲୋଚନା କରିବା ପିଲାମାନେ, ଏଇଠି ତ ଆମେ ଜାଣିଲେ ବହୁତ କିଛି କରିବ। ତେଣୁ ଆମେ ଅପେକ୍ଷା କରିବୁ ଯେ ନୋଟିସ୍କୁ, ଯେ ନୋଟିସ୍ ପ୍ରକୃତରେ କ'ଣ, କୋଶ୍ଚିନ୍ ପ୍ୟାଟର୍ନ କ'ଣ, ଯଦି ବଦଳିବ କୋଶ୍ଚିନ୍ ପ୍ୟାଟର୍ନ। ଦେଖ, ଯେତେ ବଦଳିଲେ ବି ତୁମର MCQ ପ୍ରଶ୍ନକୁ ଯେତେ ପ୍ରାଧାନ୍ୟ ଦେବ ସେତେ ଭଲ। ମୁଁ ତୁମକୁ କହୁଛି, ଯେମିତି ମାଇ ସିକ୍ସ କ୍ଲାସ୍ HK sir ଚ୍ୟାନେଲରେ ବହୁତ ଗୁଡ଼ିଏ MCQ ପ୍ରଶ୍ନ ତୁମେ ଦେଖିପାରିବ। 50% ଯଦି MCQ ପ୍ରଶ୍ନ ଆସେ ତାହେଲେ ବଢ଼ିଆ କଥା। ତେଣୁ ଏକ ମାର୍କିଆକୁ ବେଶୀ ଦେଖିବ, ବେଶୀ ଇମ୍ପୋର୍ଟାନ୍ସ ଦେବ। ତେଣୁ ଯେତେ ବି ଆମର MCQ ପ୍ରଶ୍ନ ଏକ ମାର୍କିଆ ହେଉଛି, ସେଗୁଡ଼ା ଦେଖିଦେବ ପିଲାମାନେ। ତେଣୁ ଲଙ୍ଗ କୋଶ୍ଚେନ୍ ବି ନୋଟ୍ କରିବ, 20% ଲଙ୍ଗ କୋଶ୍ଚେନ୍ ଆସିବ। ତେଣୁ ସେଇ ଆଧାରରେ ଏକ ମାର୍କିଆ, ଦୁଇ ମାର୍କିଆ, ତିନି ମାର୍କିଆ, ଲଙ୍ଗ କୋଶ୍ଚେନ୍ ଏମିତି ଆସିବ। ତେଣୁ ଚିନ୍ତା କରିବା ଦରକାର ନାହିଁ। କିନ୍ତୁ କୋଶ୍ଚେନ୍ ଆମେ ଅପେକ୍ଷା କରିବା, କୋଶ୍ଚେନ୍ କେମିତିଆ ପଡ଼ିବ, କ'ଣ କରିବ। ଠିକ୍ ଅଛି। ତେଣୁ ଆମେ ଅପେକ୍ଷା କରିବା। ତେଣୁ ବଦଳିବ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା। କିନ୍ତୁ ଗୋଟିଏ କଥା ମୁଁ କହି ରଖେ ପିଲାମାନେ, ମୁଁ ଟିକେ ଦେଖେଇ ଦେଉଛି, ଏଇଠି ୱେବସାଇଟ୍ ଖୋଲିକି ଦେଖେଇ ଦେଉଛି CHSE ୱେବସାଇଟ୍ରେ। ମୁଁ କାହିଁ ଜାଣିପାରୁନି, CHSE website ଯେଉଁଟା ଅଛି, ସେ CHSE ୱେବସାଇଟ୍ରେ କୌଣସି ପ୍ରକାରର ପିଲାମାନେ ଯେଉଁଟାକି ଆମେ ଆଶା କରୁଛୁ, CHSE Odisha ଲେଖିକି ଦେଖିବା, ଆଶା କରୁଛୁ କ'ଣ ନା ଟିକିଏ ସେମାନେ କୋଶ୍ଚେନ୍ ପ୍ରୋଭାଇଡ଼ କରନ୍ତେ, ପୁରୁଣା କୋଶ୍ଚେନ୍ ପ୍ରୋଭାଇଡ଼ କରନ୍ତେ, ନାଇଁ କି? CHSE website ବର୍ତ୍ତମାନ ଖୋଲୁ ନାହିଁ। CHSE Odisha, ନାଇଁ କି? ୟେସ୍, ଖୋଲିଗଲା। CHSE Odisha ୱେବସାଇଟ୍ରେ ଆମେ ଚାହୁଁଛୁ କ'ଣ ନା ପୁରୁଣା ବର୍ଷର ପ୍ରଶ୍ନ ଆମେ ଚାହୁଁଛୁ ଆଉ କୋଶ୍ଚେନ୍, ମଡେଲ କୋଶ୍ଚେନ୍ ଚାହୁଁଛୁ, ମଡେଲ ଆନ୍ସର ପେପର ଚାହୁଁଛୁ। କିନ୍ତୁ ଏଠି ଦେଖ, ବହୁତ ଦିନରୁ କୋଶ୍ଚେନ୍ ବ୍ୟାଙ୍କ ଦିଆଯାଇଛି, ଯେଉଁ କୋଶ୍ଚେନ୍ ବ୍ୟାଙ୍କ କେବଳ ସାଇନ୍ସର କିଛି କୋଶ୍ଚେନ୍ ଦିଆଯାଇଛି, ନାଇଁ କି? ଆର୍ଟ୍ସର କୌଣସି ପ୍ରକାରର ନାଗନ୍ଧା ନାହିଁ। ମଡେଲ କୋଶ୍ଚେନ୍ସ ମଧ୍ୟ ଦିଆଯାଇଛି, ମଡେଲ କୋଶ୍ଚେନ୍ରେ କିଛି ଶୋ କରୁନାହିଁ, ଦେଖ ପିଲାମାନେ। ତେଣୁ ଏଇଠି ଆମେ ଜାଣିବା ଦରକାର, CBSE ସହିତ କମ୍ପେୟାର ହେଲେ ନିଶ୍ଚୟ ଏଇ ଯେଉଁ ୱେବସାଇଟ୍ରେ CHSEର ଯେଉଁମାନେ ଅଛନ୍ତି, ସେମାନେ ଅଫିସରୁ ମାନେ କ'ଣ ନା ପ୍ରଶ୍ନପତ୍ର ଆପଲୋଡ଼ କରିବା ଦରକାର। ଆଟଲିଷ୍ଟ ମିନିମମ୍ 5 ବର୍ଷର ପ୍ରଶ୍ନପତ୍ର, ପୂର୍ବ ବର୍ଷର ପ୍ରଶ୍ନ, ନାଇଁ କି? ଆଉ କ'ଣ ନା ପୂର୍ବ ବର୍ଷର ପ୍ରଶ୍ନ ସହିତ ମଡେଲ କୋଶ୍ଚେନ୍ସ ପେପର ଯଦି ମାନେ ଦରକାର, ମାନେ sample paper, model question paper ବି ଆପଲୋଡ଼ କରିବା ଦରକାର, ନମ୍ବର 2। ନମ୍ବର 3 ତ answer paper, best answer paper upload କରିବା ଦରକାର, ଯାହାଫଳରେ କି ପିଲାମାନେ ମୋଟିଭେଟ୍ ହେବେ, CHSE ୱେବସାଇଟ୍କୁ ଧ୍ୟାନ ଦେବେ, CHSE ୱେବସାଇଟ୍ରୁ ଡାଉନଲୋଡ଼ କରିକିରି ଟିକେ ପଢ଼ିବେ ଏବଂ ପ୍ରେରଣା ଦେବେ। କାହିଁକି ପିଲାମାନେ ଭଲ ମାର୍କ ରଖୁନାହାନ୍ତି? Because ଆମର ମାନେ ପଦକ୍ଷେପ ରହୁନାହିଁ। ତେଣୁ CHSE website ଯିଏମାନେ ତିଆରି କରୁଛନ୍ତି, CHSE ଅଫିସକୁ ମୁଁ ରିକ୍ୱେଷ୍ଟ କରିବି, ଡେଫିନେଟଲି ଯେମିତିକି ପୂର୍ବ ବର୍ଷର 5 ବର୍ଷର ପ୍ରଶ୍ନ ଏବଂ ମଡେଲ କୋଶ୍ଚେନ୍ସ, ସାମ୍ପଲ ପେପର୍ସ ଏବଂ ତାଙ୍କର ମାନେ ବେଷ୍ଟ ଆନ୍ସର କପି ଆପଲୋଡ଼ କରିବେ, ଯାହାଫଳରେ କି ପିଲାମାନେ ବହୁତ ହେଲ୍ପଫୁଲ୍ ହେବେ, ନାଇଁ କି? ଯଦି ପିଲାମାନେ ତୁମେମାନେ ମାନେ ଏଥିରେ ରାଜି ଅଛ, ତେଣୁ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ, ଏଇ ଯେଉଁ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାଇବ। ଏବଂ ତୁମେ ଯଦି ଚାହୁଁଛ, ମାନେ ଏଇ ଯେଉଁ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ମଧ୍ୟ ଟ୍ୱିଟ୍ କରିକି ଜଣାଇ ପାରିବ ଯେ ଆମର ଏଇ ଯେଉଁ ଏକ୍ଜାମିନେସନ୍ ମାନେ ସେ ୱେବସାଇଟ୍ ଅଛି, CHSE ୱେବସାଇଟ୍ରେ ଏଗୁଡ଼ିକ ସବୁ ଆପଲୋଡ଼ ହେବା ଦରକାର। ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଆମେ ପଢ଼ିଲେ, ଖବରଟି ପଢ଼ିଲେ ଯେ ଏଇଭଳି ଭାବରେ ଆସିବ। ତ ମେନ୍ ଆମେ ଦେଖିବା, ଆମର କୌଣସି ବି ଯଦି ମାନେ ନୋଟିସ୍ ଆସୁଛି, ଆମେ ଦେଖିବା। ନୋଟିସ୍ ଯଦି ଆସିବ, କୌଣସି ବି ନୋଟିସ୍ ଆସିବ, ତାହେଲେ ମୁଁ ତୁମକୁ କହିଦେବି। ମୋ ସାଙ୍ଗରେ ଯୋଡ଼ି ରହିଥାଅ। ଠିକ୍ ଅଛି, ରହିଲି। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ପଢ଼ାପଢ଼ି କରୁଥାଅ। ବନ୍ଦେ ଉତ୍କଳ ଜନନୀ।